नमस्कार वर्तमान समय एक बड़ खबर को नहीं अर्गस बिग ब्रेकिंग को स्वागत करुच्छे मुनिवेदिता। खोली नपारे स्कूल जो चर्चा जो आलोचना जो पिला भविष्य को नहीं पाठपढ़ा को नहीं जो चर्चा आलोचना रही जे आज स्कूल खोली था पाने जाते कोविड कटक पूरा राज्य सरकार को एसओपी पालन होता था ये सब भितर पाने पाठ पढ़ी था जो एसओपी जारी कर किभली डिस्टेंस मेंटेन सानिटाइज मास्क पिंधे और सामाजिक दूरता को विशेष भाव फोकस करेतु चलित बर्ष शिक्षा क्षेत्र में जब देखा बे पचर पड़ जाते छात्र छात्री जो एक व्यवस्था करने सरकार निष्पत्ति नहीं आज स्कूल खोली था पाने स्कूल जाते समस्त कटक पाठ पढ़ाई था जहाँ खबर आसूचा चर्चा हो खोली नपारे स्कूल जेहेतु आपने जानते जो नुआ स्ट्रेन को नहीं बर्तमान गोटे प्रकार राज्य में हईचई सृष्टि है भयभता देखा देहेतु पांच पांचटी राज्य में बर्तमान नुआ स्ट्रेन तार व्यापकता देखाई तार भयभता देखाई कौटना कौटी राज्य प्रति यार विपद रही आकलन करजधानी जड़े शिक्षक कोविड संक्रमित होगापर कौटना कौटी चिंता बढ़ी पिला भविष्य पिला जीवनशैली को नहीं कौटना कौटी प्रश्नवाची सृष्टि कर सब भितर जदि शिक्षक को अच्छे तेज पिला आवश्यकता रही जो स्कूल को बंद कर दि जाए सानिटाइज कर तेणु जो निष्पत्ति सरकार नहीं पाने पाठ पढ़े जदि एसओपी पालन करे पिलांको प्रति विपद रही तो संक्रमित तो जेहेतु पिलांको मध्य संक्रमण होबार जथेष संभावना रही पिलांको जीवन कथा एवं विशेषकर जो वर्तमान सुधा जो पाठपढ़ा रही चलित बर्ष जदि कह शिक्षा क्षेत्र में पिलाने बे पचरे पड़ जाते जेहेतु कोविड जो स्कूल गुड़िक विद्यालय गुड़िक बंद कर दिगला पिलाने स्कूल जापारे ऑनलाइन रे पाठपढ़ार व्यवस्था करागला किंतु अनेक समय देखा मिला जे ऑनलाइन रे मध्य अनेक असुविधार सम्मुखीन होले पिलाने केउठारे नेटवर्क प्रॉब्लम केउठारे पहाड़ उपरे केउठारे गछ उपरे ए चित्र मध्य गोटे समय सामना को आसीतला तेणु कोता कोती एक आकलन कराउछि जे स्कूल खोली नपारे जो प्रथम रु अष्टम श्रेणी पर्यंत जो पाठपढ़ार व्यवस्था था जो सरकार एसओपी रही था जो समस्त एसओपी पालन करेंगे विद्यालय आसबे पाठ पढ़े किंतु कोटना कोटी चर्चा होजे जहाँ कह प्रथम रु अष्टम श्रेणी पर्यंत स्कूल खोली नपारे पिला कौन प्रकार स्कूल आसवाप अनुमति रही बोली जहाँ चर्चा हो तेरे प्रकृत में संक्रमण जो चित्र सामना को आस नुआ स्ट्रेन को नहीं जो भयभता देखा जोंते पे एक निष्पत्ति आसवाक जाऊँगी जार आलोचना चली खूब शीघ्र निष्पत्ति शुणाई दि जा प्रकृत में जो चर्चा आलोचना होता स्कूल खोल पिले पाठ पढ़ाक जी प्रकृत संक्रमण केत मात्र भयानक केत प्रभाव पकाऊँगी अधिक आलोचना करवा आम सहित डक्टर जोड़ डक्टर ज्योतिरंजन पैडा वरिष्ठ चिकित्सक आम सहित जोड़ी होती डक्टर पैडा प्रथम तो आलोचना को स्वागत करी आम के प्रस्तुत अच्छा जो कोविड संक्रमण कथा कहुच्छे आम अल्प बहुत समस्ते पूर्व स्ट्रेन सहित जुझी कि सब भितर जो नुआ स्ट्रेन कथा कहुच्छी विशेषकर यार भयवता कौन रही है जो पिला सूचना पाते पिला पाठपढ़ाई जो टेनसन रही तेज आलोचना करवा तेरे डॉक्टर पैडा आप सहित आलोचना करी कि गणशिक्षा मंत्री समीर दास प्रतिक्रिया कौन आसूच नजर पकड़ा मोर तो 9 रु 12 पर्यंत कार्यक्रम स्कूल चली अलरेडी 1 रु 8 संपर्क में ए संपर्क में किसी विचार करा आज आप देखुंत कोरोनार पुनर् रिटर्न कथा आप महाराष्ट्र गुजरात लॉकडाउन रिटर्न कर सारे तेणु ए दृष्टिकोण रु 1 रु 8 संपर्क में एपर्तंत किसी खोल संपर्क में किसी नीतिगत भाव में निष्पत्ति विचार विमर्श जारी अच्छे तेरे डॉक्टर पैडा आप शुणुते गणशिक्षा मंत्री समीर दास प्रतिक्रिया रखुते बर्तमान सुधा स्पष्टोक्ति आसी स्कूल प्रकृत में खोल कि ना जो चर्चा आलोचना से कोटना कोटी कहते जे विचार विमर्श चली निष्पत्ति परवर्त मुहूर्त में निजा जणाई दिजाव तेज डॉक्टर पैडा आप कि देखुं जदि स्कूल खोले पाने पाठ पढ़ा आसती ये नुआ स्ट्रेन के प्रभाव पक देखो बर्तमान जो पिस्थित अच्छी पैनिक हमार दरकार नहीं कारण आम एपर्तन जदि 6 राज्य जो केस बढ़ी बोली देखाई एपर्तन आम राज्य किसी नुआ स्ट्रेन जो बहुत गुड लोक अफेक्टेड हमें किसी नजर आसनी द्वितीय जिन जो कोरोना भाया भाइरस जो पैंडेमिक अच्छी आम समस्त जानचे कि ये जो कोरोना गोटे भाईरस जी कि तार धर्म है ये बारंबार तार रूप परिवर्तन कर गोटे वेव गला जिते रूप परिवर्तन कर अलग डिसीजन ना पड़ो तेणु जो स्कूल खोल डिसीजन टाइम ये प्रथम वेव जो ओडिशा स्थिति सुधुरला जो पाखापाखी बर्षे पे घर बसते इंटरनेट क्लास करुर्टिकुला बर्तमान जो परीक्षा समय आसला
ତେଣୁ ସରକାର ବର୍ତ୍ତମାନ ସ୍ଥିତିକୁ ଦେଖିକି ନିଷ୍ପତ୍ତି ନେଇଥିଲେ ସ୍କୁଲ ଖୋଲିବା ପାଇଁ। କିନ୍ତୁ ବର୍ତ୍ତମାନ ଯୋଉ ନ୍ୟୁଜ୍ ଆସୁଛି କି ବାହାର ରାଜ୍ୟ ମାନଙ୍କରେ ଅଲରେଡି 6 ରାଜ୍ୟରେ 92-93 ଜିଲ୍ଲାରେ ଏ ଯୋଉ ସେକେଣ୍ଡ ୱେଭ୍ ଆସୁଛି ବୋଲି ଗୋଟେ ଭୟ ସୃଷ୍ଟି ହଉଛି, ନୂଆ ଷ୍ଟ୍ରେନ୍ ଆସୁଛି, କୋଉଠି ନା କୋଉଠି ଆମକୁ ଏଠି ସଜାଗ ହବାକୁ ପଡିବ। କାରଣ ଦେଖନ୍ତୁ ଲାଷ୍ଟ ଟାଇମ୍ ଯୋଉ କରୋନାଟା ସ୍ପ୍ରେଡ୍ ହେଇଥିଲା ଏଇଟା ଏଇ ଗୋଟେ ହେଲା ଗ୍ୟାଦରିଂ ଯୋଗୁଁ ହେଇଥିଲା, ଦ୍ୱିତୀୟ ନମ୍ବର ହେଲା ଯୋଉ ବାହାର ଲୋକମାନେ ମାଇଗ୍ରେଟ କରିକି ଆସିଥିଲେ ତା ପାଇଁ ହେଇଥିଲା। ତେଣୁ ଆମକୁ ସରକାର ବର୍ତ୍ତମାନ ଓଡ଼ିଶା ସରକାରଙ୍କୁ ଏଇଟା ଡିସିସନ ନେବାକୁ ପଡିବ, ସେମାନେ ନିହାତି ବିଚାର ବିମର୍ଶ କରୁଥିବେ କି ଏ ଯୋଉ ସ୍କୁଲ ଖୋଲିବାର କେତେ ନେସେସିଟି ଅଛି, ତାର ଲକ୍ଷଣ କଣ ଥିଲା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଥିରେ କଣ ଏମିତି ତଫାତ ରହୁଛି ଯେ ଏତେ ଭୟଭୀତ ହେଉଛନ୍ତି ସମସ୍ତେ, ଏବଂ ଯୋଉ ନିଷ୍ପତ୍ତି କୁହାଯାଉଛି ଯେ ହୁଏତ ନିଷ୍ପତ୍ତି ବଦଳି ପାରେ, ଯେ ଯୋଉ ପିଲାମାନେ ସ୍କୁଲକୁ ଆସିବେ ହୁଏତ ତାଙ୍କ ପାଇଁ ବିପଦଜନକ ହେଇପାରେ। ଦେଖନ୍ତୁ ଏଇଟା ଗୋଟିଏ ଷ୍ଟ୍ରେନ୍ ନୁହଁ, ଆକ୍ଚୁଆଲି ଆମେ ଯୋଉ କହୁଛେ ସବୁବେଳେ ନୂଆ ଷ୍ଟ୍ରେନ୍ ଆସୁଛି। ଆପଣ ଦେଖିବେ କରୋନା ଭିତରେ କେତେ ଥର ତାର ରଙ୍ଗ ବଦଳେଇଲାଣି, ଆପଣ ଗୋଟେ ବ୍ରିଟେନ୍ ଷ୍ଟ୍ରେନ୍ କୁହନ୍ତୁ ବା ବ୍ରାଜିଲ ଷ୍ଟ୍ରେନ୍ କୁହନ୍ତୁ, ସାଉଥ ଆଫ୍ରିକା ଷ୍ଟ୍ରେନ୍ କୁହନ୍ତୁ, ଆପଣ ଏବେ ଦେଖିବେ ମହାରାଷ୍ଟ୍ର ଯୋଉ ଡାଟା ଆସିଛି ତା ଭିତରେ 6-7 ପ୍ରକାର ଷ୍ଟ୍ରେନ୍ ଅଛନ୍ତି। ତେଣୁ ନୂଆ ଷ୍ଟ୍ରେନ୍ ଗୋଟିଏ ଷ୍ଟ୍ରେନ୍ ନୁହଁ, ହଁ ମହାରାଷ୍ଟ୍ର ଯୋଉଟା ପ୍ରିଭାଲେଣ୍ଟ ଷ୍ଟ୍ରେନ୍ ଅଛି, ଯୋଉ ଆମେ କହୁଛୁ କି D641G ଗୋଟେ ଷ୍ଟ୍ରେନ୍ ବାହାରିଛି, ଯୋଉଟାକି ଦେଖା ହେଇଛି କି ଯୋଉ ପୁରୁଣା କରୋନା ଭାଇରସ ଥିଲା ଲକ୍ଷଣ ଏକା ରହିବ, ଲକ୍ଷଣ ଆପଣଙ୍କର ଥଣ୍ଡା କାଶ ରହିବ, ଜ୍ୱର ରହିବ, ଆପଣଙ୍କର ବେଶୀ ହେଲେ ନିମୋନିଆ ଭଳିଆ ଧଇଁ ସହି ହବ, ଆପଣ ହସ୍ପିଟାଲ ଯିବେ। କିନ୍ତୁ ଏଇଟା ହୁଏତ ପୁରୁଣା ଯୋଉ କରୋନା ଥିଲା ତାଠୁ ଅଧିକା ପରିମାଣରେ ବ୍ୟାପିବ, ଆଉ ହୁଏତ ଏଇଟା ଲୋକଙ୍କୁ ମୃତ୍ୟୁ ମୁଖରେ ଅଧିକା ପକେଇ ପାରେ, ବଟ୍ ଏଗୁଡା ସବୁ ଆଜମ୍ପସନ୍, ଏ ପର୍ଯ୍ୟନ୍ତ କଂକ୍ରିଟ ଡାଟା ଆସିନି। ତେଣୁ ଯେପର୍ଯ୍ୟନ୍ତ ଆମ ପାଖରେ କଂକ୍ରିଟ ଡାଟା ଆସିନି, ଆମର ଗୋଟେ ଖରାପ ଏକ୍ସପିରିଏନ୍ସ ରହିଛି ଲାଷ୍ଟ ଯୋଉ ଆମର ଗତ ବର୍ଷ ଯେମିତି ଆମେ କରୋନା ମ୍ୟାନେଜମେଣ୍ଟ କରିଥିଲେ, ତେଣୁ ଏବେ ଯେହେତୁ ଆମେ ଗୋଟେ ପୋଜିସନ ଅଛେ ଯୋଉଠିକି ଆମେ ପ୍ରି ଡିଟରମିନ୍ ଷ୍ଟେପ୍ ନେଇପାରିବା, ଆମେ ଆମ ଶତ୍ରୁକୁ ଅଲରେଡି ଦେଖିସାରିଛେ, ଲାଷ୍ଟ ଟାଇମ୍ ଆମ ପାଖରେ ଏକ୍ସପିରିଏନ୍ସ ନଥିଲା। ତେଣୁ ଏବେ ସବୁଠୁ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଲାଗୁନି ଲୋକଙ୍କ ମଧ୍ୟରେ ଯୋଉ ଖ୍ୟାମଖ୍ୟାଲି ମନୋଭାବ ଯେ ଆଗାମୀ ଦିନରେ ଏକ ସାଙ୍ଘାତିକ ସ୍ଥିତି ଆଣିପାରେ ଏକଥା ଏଡ଼ା ଯାଇ ନପାରେ, ଆପଣଙ୍କୁ ଲାଗୁନି? ତେବେ ଡକ୍ଟର ପରିଡ଼ା ଯଦି ଆପଣ ଆମକୁ ଶୁଣି ପାରୁଛନ୍ତି, ଯେ ମୋର ପ୍ରଶ୍ନ ରହିବ ଯେ ଆପଣଙ୍କୁ ଲାଗୁନି ଯେ ଲୋକଙ୍କ ମଧ୍ୟରେ ଯୋଉ ଖ୍ୟାମଖ୍ୟାଲି ମନୋଭାବ ଆସୁଛି, ବେଧଡ଼କ ଭାବେ ସମସ୍ତେ ବୁଲୁଛନ୍ତି ବିନା ମାସ୍କରେ, ସାମାଜିକ ଦୂରତା ବଜାୟ ରହୁନି, ତେଣୁ କୋଥା କୋଠି ଆଗାମୀ ଦିନରେ ଏକ ଭୟଙ୍କର ସ୍ଥିତି ଉପୁଜିପାରେ ରାଜ୍ୟବାସୀଙ୍କ ପାଇଁ, ଏକଥା ଏଡ଼ା ଯାଇ ନପାରେ କି? ବିଲକୁଲ, ଯଦି ଆମେ ସାବଧାନ ନ ହବା କରୋନା ଭୂତାଣୁଟା କେତେ ଭୟାବହ ହେଇପାରିବ ଆମେ ସମସ୍ତେ ଦେଖିସାରିଛେ। 6-7 ମାସ ଧରିକି ଘରେ କବାଟ କିଣି ରହିବା, ବାହାରକୁ ନ ବାହାରିବା, ସ୍କୁଲ କଲେଜ ଛାଡ଼ନ୍ତୁ ଯୋଉ ଏସେନ୍ସିଆଲ ସର୍ଭିସ ଅଛି ସେଇଟା ବି ଯେତେବେଳେ ଲକଡାଉନ ଟାଇମ୍ ବନ୍ଦ ହେଇଯାଉଛି, ନିହାତି ଭାବେ ଏଇଟା ଆମ ଜୀବନ ଜୀବିକା ଉପରେ ଗୋଟେ ବଡ ପ୍ରଭାବ ପକାଉଛି। ତେଣୁ ଆମେ ସେଥିରୁ ଶିଖିକି ଆଟଲିଷ୍ଟ ଲୋକମାନଙ୍କ କେସ୍ରେ, କାରଣ 2021ରେ ମତେ ଲାଗୁଛି ଲୋକମାନେ ଟିକେ ଯୋଉ ଭ୍ୟାକ୍ସିନ ଆସିଲା, ହେଲ୍ଥ କେୟାର ୱାର୍କର ମାନେ ଭ୍ୟାକ୍ସିନ ନେଲେ, ଲୋକମାନେ ଭାବିଲେ ବୋଧେ ଭ୍ୟାକ୍ସିନ ଆଉ 2-3 ମାସ ଭିତରେ ନେଲା ପରେ ଆମେ ସମସ୍ତେ କରୋନା ମୁକ୍ତ ହେଇଯିବା, କିନ୍ତୁ ଏହି ଧାରଣାଟା ହୁଏତ ଠିକ୍ ନ ହେଇପାରେ। ଏ ଯୋଉ ନୂଆ ଷ୍ଟ୍ରେନ୍ ଆସୁଛି ସେଟା ହୁଏତ ଆମର ଯୋଉ ଆଣ୍ଟିବଡି ଆମେ ଡେଭଲପ୍ କରୁଛେ, ଆମେ ଯୋଉ ପୁରୁଣା ଯୋଉ ଭ୍ୟାକ୍ସିନ ନେଇକି ସେଟା କେତେ ଦୂର ତା ଦ୍ୱାରା ପ୍ରତିହତ ହବ, ଏ ବହୁତ ଗୁଡ଼ାଏ ପ୍ରଶ୍ନ ଅଛି ସ୍କୁଲ ଖୋଲିଥାନ୍ତା, ପିଲାମାନେ ଯାଇଥାନ୍ତେ, ଏସ୍ଓପି ଯାହା ରହିଛି ତାହା ମାନିଥାନ୍ତେ, ପାଠ ପଢିଥାନ୍ତେ, କିନ୍ତୁ କିଛି ସମୟ ପୂର୍ବରୁ ଆମେ ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଆଲୋଚନା ଚାଲିଛି, ତେବେ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ଯେ ସ୍କୁଲ ଖୋଲିବ କି ନାହିଁ। ଆପଣଙ୍କ ପାଖେ ଅଧିକ ଅପଡେଟ୍ କ'ଣ ରହିଛି ପ୍ରଦୀପ୍ତ?
ତେବେ ନିବେଦିତା ଆପଣ ଯାହା କହିଲେ ଆଜିଠୁ ସ୍କୁଲ ଖୋଲି ନଥାନ୍ତା, ସ୍କୁଲ ଖୋଲିବା ନେଇକି କୌଣସି ନିର୍ଦ୍ଦିଷ୍ଟ ତାରିଖ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇନଥିଲା। ଯାହା କୁହାଯାଇଥିଲା ଯେ ସ୍ଥିତିକୁ ଅନୁଧ୍ୟାନ କରି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ସ୍କୁଲ ରହିଛି ସେଗୁଡ଼ିକୁ ଖୋଲାଯିବ, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇନଥିଲା। ଫେବୃଆରୀ ହୁଏତ ଫେବୃଆରୀ ଶେଷ ସପ୍ତାହ ଆଡ଼କୁ ଖୋଲିଥାନ୍ତେ, କିନ୍ତୁ ବର୍ତ୍ତମାନ ଯେହେତୁ କରୋନାର ସ୍ଥିତି ପୁଣି ଥରେ ଉପରମୁହାଁ ହୋଇଛି, ଦେଖିବାକୁ ଗଲେ ଆମେ ଯଦି ଦେଖିବା ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ପଞ୍ଜାବ, କେରଳ ଏଭଳି ଯେଉଁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ କରୋନା ସଂକ୍ରମଣ ଅଧିକ ହେବାକୁ ଲାଗିଛି, ଏବଂ ବିଶେଷ ଭାବରେ ଯାହା ବିଶେଷଜ୍ଞ କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ ଯେଉଁ ନୂଆ ଷ୍ଟ୍ରେନ୍ ରହିଛି, କରୋନାର ନୂଆ ଷ୍ଟ୍ରେନ୍, ତାହା ଦ୍ୱାରା ସଂକ୍ରମଣ ଅଧିକ ବଢ଼ୁଛି। ତେଣୁ ଯେହେତୁ ଆମ ରାଜ୍ୟରେ ବର୍ତ୍ତମାନ ହୁଏତ ସଂକ୍ରମଣ କିଛିଟା କମିଛି ଏବଂ 100 ତଳକୁ ରହିଛି ପାଖାପାଖି, ଦେଖିବା ଯଦି ଆମେ ଫେବୃଆରୀ ପ୍ରଥମ ଦିନଠାରୁ ବର୍ତ୍ତମାନ ଯାଏ ହାରାହାରି ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା 100 ତଳକୁ ରହୁଛି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଅନ୍ୟ ରାଜ୍ୟରେ ଏଭଳି ସ୍ଥିତି ଲାଗୁନି, ଜାଣିଥିବେ ଚଳିତ ବର୍ଷ ପାଠପଢ଼ାରେ ବେଶ ବାଧାପ୍ରାପ୍ତ ହୋଇଛି ଯେହେତୁ କୋଭିଡ କଟକଣା ଭିତରେ କୋଭିଡ ଯୋଗୁଁ ସ୍କୁଲ ଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ ରହିଲା, ଅନଲାଇନ୍ର ବ୍ୟବସ୍ଥା କରାଗଲା, କିନ୍ତୁ ଅନଲାଇନ୍ କୋଟି ନା କୋଟି ଫେଲ୍ ମାରିଲା। ଯେହେତୁ ଅନେକ ଅଞ୍ଚଳରେ ଆମେ ଦେଖିଛନ୍ତି ପ୍ରଦୀପ୍ତ ଯେ ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ପିଲାମାନେ ପାଠ ପଢ଼ି ପାରୁନଥିଲେ, କିନ୍ତୁ ଏସବୁ ଭିତରେ ଯଦି ପୁଣି ଥରେ ସ୍କୁଲ ବନ୍ଦ କରି ଦିଆଯାଏ, କାହିଁକିନା ସ୍ଥିତି ଯାହା କହୁଛି ଯେ ବନ୍ଦ ହେବାର ଆବଶ୍ୟକତା ମଧ୍ୟ ରହିଛି, ଯେହେତୁ ଛାତ୍ରଛାତ୍ରୀଙ୍କ ଜୀବନ ଉପରେ ପ୍ରଭାବ ପକାଇ ପାରେ, ତେଣୁ କୋଟି ନା କୋଟି ପିଲାମାନଙ୍କର ପାଠପଢ଼ା ପ୍ରତି ଇଏ ବାଧା ସୃଷ୍ଟି କରିବନି କି ପ୍ରଦୀପ୍ତ ଯଦି ସ୍କୁଲ ବନ୍ଦ କରାଯାଏ? ନିହାତି ଭାବରେ ସ୍କୁଲ ତ ବନ୍ଦ ହେଲେ, କାରଣ ଆମେ ଦେଖିଥିଲେ ମାର୍ଚ୍ଚ ମାସରୁ ପାଖାପାଖି 6-7 ମାସ ଧରିକି ସ୍କୁଲ ବନ୍ଦ ରହିଲା, 8 ମାସ ଧରିକି ସ୍କୁଲ ବନ୍ଦ ରହିଲା, ତାଦ୍ୱାରା ମଧ୍ୟ ପିଲାମାନଙ୍କର ପାଠପଢ଼ାରେ ବ୍ୟାହତ ସୃଷ୍ଟି ହୋଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଯେଉଁ ଅନଲାଇନ୍ କ୍ଲାସ୍ କଥା ଆପଣ କହୁଛନ୍ତି, ଅନଲାଇନ୍ କ୍ଲାସ୍ ଦ୍ୱାରା ମଧ୍ୟ କିଛି ପିଲା ପାଠ ପଢ଼ି ପାରୁଥିଲେ ଯେଉଁମାନଙ୍କ ପାଖରେ ସୁବିଧା ଥିଲା, ଅନେକ ପିଲା ଏମିତି ଥିଲେ ଯେଉଁମାନଙ୍କ ପାଖରେ ଅନଲାଇନ୍ ପାଠ ପଢ଼ିବା ପାଇଁ ସୁବିଧା ନଥିଲା, ସେମାନେ ପଢ଼ିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ଏବଂ ବିଗତ ଯେଉଁ ଲକଡାଉନ୍, ସଟ୍ଡାଉନ୍ ଏବଂ କରୋନା ମହାମାରୀ ଯେଉଁ ସମୟ ଥିଲା, ସେଥିରୁ ଆମେ ଯାହା ଶିକ୍ଷା କରିଛନ୍ତି, ସରକାର ମଧ୍ୟ ଯାହା ଶିକ୍ଷା କରିଛନ୍ତି ଯେ ଯଦି ଜୀବନ ବଞ୍ଚିକି ରହିଥିବ ତେବେ ଆଗକୁ ମଧ୍ୟ ପିଲା ପାଠ ପଢ଼ିପାରିବେ, ତାଙ୍କର ଭବିଷ୍ୟତ ଗଢ଼ିପାରିବେ। ସେଥିପାଇଁ ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରଥମ, ତାପରେ ଯାହା, କାରଣ ପିଲାମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିଲେ ହିଁ ସେମାନେ ପାଠ ପଢ଼ିପାରିବେ। ସେଥିପାଇଁ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରାଯାଉଛି, ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସ୍ଥିତି ଅନୁଧ୍ୟାନ କରାଯାଉଛି ପରିସ୍ଥିତିକୁ ଦେଖିକି, କାରଣ SRC ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି, ଏ ଯେଉଁ କୋଭିଡ କଟକଣା ମାନିବା ପାଇଁ ପୁଣି ଥରେ ଏନ୍ଫୋର୍ସମେଣ୍ଟ ମଧ୍ୟ ଆରମ୍ଭ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିଥିବେ ଏନ୍ଫୋର୍ସମେଣ୍ଟ ଆରମ୍ଭ ହୋଇଯାଇଛି ଗତକାଲି ଠାରୁ, ଏବଂ ତା ସହିତ ଯେଉଁ ମାସ୍କ ପିନ୍ଧିବା ଠାରୁ ଆରମ୍ଭ କରିକି ସାନିଟାଇଜେସନ୍ ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ନିଜେ SES ମଧ୍ୟ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି, ସମସ୍ତ ମ୍ୟୁନିସିପାଲ କମିଶନରମାନଙ୍କୁ ଏବଂ ସମସ୍ତ ଜିଲ୍ଲାକୁ ଚିଠି ଲେଖିକି ନିର୍ଦ୍ଦେଶ ଦିଆଯାଇଛି ଯେ କିପରି ଭାବେ ଲୋକମାନେ କୋଭିଡ କଟକଣାକୁ ପାଳନ କରିବେ, ଏବଂ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକ ରହିଛି ସେଠି ବିଶେଷ ଭାବରେ ଏନ୍ଫୋର୍ସମେଣ୍ଟ କିପରି କରାଯିବ ଏବଂ ସେଠାରେ ରେଗୁଲାର ଚେକିଂ କେମିତି କରାଯିବ ସେ ନେଇ ଦୃଷ୍ଟି ଦିଆଯାଉଛି। ନିବେଦିତା ନିହାତି ଭାବେ ପ୍ରଦୀପ୍ତ, ଯେଉଁଭଳି ଭାବେ ଯାହା ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କହୁଥିଲେ ଯେଉଁ ଅରିଆ ସୀମାନ୍ତ ଅଞ୍ଚଳ ରହିଛି ସେଠାରେ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତ କରାଯାଉଛି, ସେମାନେ ସ୍ଥିତିର ତଦାରଖ କରୁଛନ୍ତି, ତେବେ ଯେହେତୁ ପ୍ରଦୀପ୍ତ ପିଲାଙ୍କର ଜୀବନର କଥା, ପିଲାଙ୍କ ଭବିଷ୍ୟତର କଥା, ତେଣୁ କେଉଁଠି ନା କେଉଁଠି ସ୍କୁଲ ବନ୍ଦ କରାଯିବାର ଆବଶ୍ୟକତା ମଧ୍ୟ କେଉଁଠି ନା କେଉଁଠି ରହିଛି। ତେଣୁ ଏଭଳି ଏକ ସମୟରେ ଯେଉଁ ନୂଆ ଷ୍ଟ୍ରେନ୍କୁ ନେଇ ଯେଉଁ ଭୟଭୀତ ଅଛନ୍ତି ସମସ୍ତେ, ତେଣୁ କେଉଁଠି ନା କେଉଁଠି ଏହାକୁ ମଧ୍ୟ ଏଡ଼ାଯାଇ ନପାରେ ଯେ ସ୍କୁଲ ବନ୍ଦ ହେବାର ଆବଶ୍ୟକତା ରହିଛି। ତେବେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ଆପଣଙ୍କ ସୂଚନା ପାଇଁ। ତେବେ ଶେଷଥର ପାଇଁ ଯିବାକୁ ଚାହିଁବି ଆମ ସହିତ ଡକ୍ଟର ପୈଡ଼ା, ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି ଡକ୍ଟର ପୈଡ଼ା, ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଯେଉଁ ନୂଆ ଷ୍ଟ୍ରେନ୍ କଥା ନେଇ, ଯେଉଁ ନୂଆ ଷ୍ଟ୍ରେନ୍କୁ ନେଇ ସମସ୍ତେ ଭୟଭୀତ, ସମସ୍ତେ ଆତଙ୍କିତ, ତେବେ ପ୍ରକୃତରେ କେତେ ଭୟଭୀତ ରହିବା ଦରକାର? କାହିଁକି ନା ଭୟ ଆସିଲେ ହିଁ ଲୋକେ କୋଟା କୋଟି ସଚେତନ ହୁଅନ୍ତି, ଆମେ ପୂର୍ବରୁ ଦେଖିସାରିଛନ୍ତି। ତେବେ ସେମାନଙ୍କୁ କ'ଣ ନିର୍ଦ୍ଦେଶ ରହିବ, ଅନୁରୋଧ ରହିବ ଆପଣଙ୍କର, ଯେଉଁମାନେ ମାନୁନାହାନ୍ତି, କଟକଣା ମାନୁନାହାନ୍ତି, ବେଧଡ଼କ ଭାବେ ଖ୍ୟାମଖିଆଲି ଭାବେ ବୁଲୁଛନ୍ତି, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ ଆପଣଙ୍କର? ମାନେ ପର୍ଟିକୁଲାରଲି ଆମେ ଜାଣିସାରିଛେ ଯେ ଭୟ ଅପେକ୍ଷା ସାବଧାନତା ଦରକାର। ଆପଣ ଯଦି ପ୍ୟାନିକ୍ ହେବେ, ପ୍ୟାନିକ୍ ହେଲେ କିଛି ଲାଭ ନାହିଁ, ବରଂ ଆମେ ଯୋଉ ଆମ ତରଫରୁ କରିପାରିବା, ଦେଖନ୍ତୁ ସରକାର ତାର ଗାଇଡଲାଇନ୍ ତିଆରି କରିବେ ସ୍କୁଲ ଖୋଲିବ ନ ଖୋଲିବ, କିନ୍ତୁ ଆମେ ଯଦି ଆମ ପିଲାକୁ ପଠଉଛେ ତାହେଲେ ସେଇ ପିଲାକୁ ନିହାତି ମାସ୍କ ପିନ୍ଧିକି ପଠେଇବା, ତାକୁ ଘରେ ଶିଖେଇବା, ସେ ଯେମିତି ବେଶୀ ପିଲାଙ୍କ ସାଙ୍ଗରେ ମିଶିବନି, ସ୍କୁଲ ଟିଚର ମାନେ ଧ୍ୟାନ ଦେବେ ଯେମିତି ପିଲାମାନେ ତାଙ୍କ ଭିତରେ ବେଶୀ ମିଶାମିଶି କରିବେନି। ତେଣୁ ଯୋଉ ତିନିଟା ମୂଳ ମନ୍ତ୍ର ଅଛି, ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିଅର ବୋଲି ଆମେ ଯାହା କହୁଛୁ, କି ଆପଣ ମାସ୍କ ପିନ୍ଧିବେ, ପରସ୍ପରଠୁ ଯେତେ କମ୍ ଏକ୍ସପୋଜର ହେବେ, ଯେତେ କମ୍ ଆପଣ ପରସ୍ପର ଭିତରେ ମିଳାମିଶା କରିବେ,
ଆଉ ତାପରେ ହେଲା ଯେତେବେଳେ ଯୋଉ ସାନିଟାଇଜର ଦେଇକି ଆପଣ ଗୋଟେ ସାନିଟାଇଜର ଗୋଟେ ସାନିଟାଇଜର ଗୋଟେ ଦେଇକି ପିଲାକୁ ପଠେଇବେ, ଯଦି ପିଲା କୋଉଠି ହାତ ମାରିଲା ବା ସେମିତି କୋଉଠି ତାକୁ ଲାଗୁଛି କେଉଁଠୁ ଆସିପାରେ ଭାଇରସ, ତାହେଲେ ସେ ହାତ ସଫା କରିବ। ଏଇ ଦୁଇଟି ତିନିଟି ଜିନିଷ ଯୋଉଟା ଅଛି ଯୋଉଟା ଆମ ଲେବୁଲ ଆମେ କରିପାରିବା, ଏଇଟା ଯଦି ଆମେ ସାଧାରଣତର ସହ କରିବା ତାହେଲେ ମତେ ଲାଗୁଛି କୋଉଠି ନା କୋଉଠି, କାରଣ କେତେଟା ଜିନିଷ ଯୋଉଠି ଆମର କଣ୍ଟ୍ରୋଲ ନାହିଁ ଜନସାଧାରଣ ହିସାବରେ ଲୋକ ହିସାବରେ ଆମେ ଏଇ ତିନିଟି ଜିନିଷ କରିପାରିବା। ଆଉ ସରକାରଙ୍କ ହିସାବରେ ସରକାର ତାର ଚିନ୍ତା କରିବେ, ଯଦି ଖୋଲିବାକୁ ପଡିବ ନିହାତି ତାହେଲେ କେମିତି ଆମେ ଟେଷ୍ଟିଂ କରିବା, ରାଜ୍ୟରେ ସ୍ଥିତି ସ୍ୱାଭାବିକ ରହିଛି କିନ୍ତୁ ନୂଆ ଷ୍ଟ୍ରେନକୁ ଯଦିଓ ନେଇ ସମସ୍ତେ ଆତଙ୍କିତ ଅଛନ୍ତି କିନ୍ତୁ ସ୍ଥିତି ସ୍ୱାଭାବିକ ରହିଛି, ତେଣୁ ଭୟ ଆସିଲେ ହିଁ ଲୋକେ ସଚେତନ ହେଉଛନ୍ତି ଏହାର ନଜିର ମଧ୍ୟ ରହିଛି। ଡକ୍ଟର ପରିଡ଼ା ଭୟ ଆଉ ସାବଧାନତା ଦେଖନ୍ତୁ, ଆପଣ ହୁସିଆର ହବାକୁ ପଡିବ, ଆପଣ ପ୍ୟାନିକ କଲେ କଣ ହବ ନା ଲାଷ୍ଟ ଇୟର ଦେଖିଲେ ଆପଣ ପ୍ୟାନିକ ହେଇକି ସବୁଯାକ ଲୋକ ମାଇଗ୍ରେଟ ହେଇଗଲେ, ସବୁଯାକ ଲୋକ ବାହାରୁ ଓଡ଼ିଶା ପଳେଇ ଆସିଲେ, ତାଦ୍ୱାରା ନା ଅର୍ଥନୀତିର ସୁବିଧା ହେଲା ନା କରୋନା ସଂକ୍ରମଣ ରୁଖିଲା, ଯେ ତେଣୁ ବହୁତ ଗୁଡ଼ାଏ ଜିନିଷ ଆମ ହାତରେ ନାହିଁ। ପ୍ୟାନିକ କଲେ ସରକାର ବି ଏଇଟା ଧ୍ୟାନ ଦେବା ଦରକାର କି ପ୍ୟାନିକ କରିଗଲେ ଲୋକ ତାର ଯୋଉ ଷ୍ଟେପ ଗୁଡାକ ନେବେ ତେଣୁ ବର୍ତ୍ତମାନ ସମୟ ଆସିଛି ସମସ୍ତେ ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଡକ୍ଟର ପରିଡ଼ା ଯୋଡି ହୋଇଥିଲେ ଏବଂ ଆଲୋଚନା କରୁଥିଲେ, ଆ ସହିତ ପ୍ରଦୀପ୍ତ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡି ହୋଇଥିଲେ। ତେବେ ଯାହା କୁହାଯାଉଛି ଯେ ଯାହା ଗଣଶିକ୍ଷା ମନ୍ତ୍ରୀ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ବିଚାର ବିମର୍ଶ ଚାଲିଛି, ଖୁବ୍ ଶୀଘ୍ର ଜଣାଇ ଦିଆଯିବ ଯେ ସ୍କୁଲ ଖୋଲିବ ନା ନାହିଁ। ଯେଉଁ ଦ୍ୱନ୍ଦ୍ୱ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା କୋଟାକୋଟି ତାହା ସେଥିରେ ପୁନଶ୍ଚେଦ ପଡ଼ିବାକୁ ଯାଉଛି। ମନ୍ତ୍ରୀ ଯେତେବେଳେ ପୁରା ଗଣମାଧ୍ୟମ ଆଗରେ ଖବର ପ୍ରକାଶ କରିବେ ଯେ ପ୍ରକୃତରେ ସ୍କୁଲ ଖୋଲିବ ନା ନାହିଁ, ଯାହା ଆକଳନ କରାଯାଉଛି ପୁଣି ଥରେ ସ୍କୁଲ ବନ୍ଦ ହୋଇପାରେ, ତେବେ ଏହା ଉପରୁ ମଧ୍ୟ ପରଦା ହଟିବ। ତେବେ ସମୟ ସରିଛି, ଅର୍ଗସ୍ ବିଗ୍ ବ୍ରେକିଂକୁ ଏଠି ରଖୁଛୁ। ନମସ୍କାର।